ଗାଁ ମୁଣ୍ଡ ସେଇ ନଣ୍ଡା ବରଗଛ ମୂଳରେ ବସିଥିବା ବୁଢ଼ା ଲୋକଟାକୁ ଦେଖିଲେ ଯେ କେହି ବି ଭାବିବ ବାର୍ଦ୍ଧକ୍ୟଜନିତ ମତିଭ୍ରମ ହୋଇଯାଇଛି ନା କ'ଣ? ନଚେତ୍ ଏତେ ଡାଳପତ୍ର ଭରା ଗଛ ଥାଉ ଥାଉ ଏ ଶୁଖିଲା ଗଛଟାକୁ କିଏ କାହିଁ ଆଶ୍ରା କରନ୍ତା? କେହି ଜଣେ ପଚାରିଲେ, ମଉସା, ଏଠି କାହିଁ ବସିଛ? ଏ ଛାୟାବିହୀନ ଗଛଟା ମୂଳରେ ବସିବାର ଅଭିପ୍ରାୟ କ'ଣ? ବୃଦ୍ଧ ସାମାନ୍ୟ ମୁରୁକି ହସିଲେ। ଶୁଖିଲା ଡାଳ କେଇଖଣ୍ଡକୁ ଲକ୍ଷ୍ୟ କରି କହିଲେ, ଏଇମାନଙ୍କ ସହ ବନ୍ଧୁତା କରୁଛି। ଖୁବ୍ ଶୀଘ୍ର ଆମେ ସାଙ୍ଗ ହୋଇ ମଶାଣିକୁ ଯିବୁ, ଏକାଠି ଜଳା ହେବୁ। ପ୍ରଶ୍ନକର୍ତ୍ତା ଆଶ୍ଚର୍ଯ୍ୟ ହେଲେ, ମର୍ମାହତ ବି। ପୁଣି ପଚାରିଲେ, ଏମିତି କାହିଁ କହୁଛ ମଉସା? ତୁମର ଅନ୍ତିମ ସମୟ ଆସିଗଲାଣି ବୋଲି କେମିତି ଜାଣିଲ? ଏଥର ସାମାନ୍ୟ ଗମ୍ଭୀର ଜଣାପଡ଼ିଲେ ବୃଦ୍ଧ। ଉଦାସ ଭରା କଣ୍ଠରେ କହିଲେ, ମୁଁ ଜାଣିନି, ହେଲେ ମୋ ପୁଅ ବୋହୂ ଜାଣିସାରିଲେଣି। ଗତକାଲି ସେମାନେ କଥା ହେଉଥିଲେ, ଏଇ ଗଛରୁ କିଛି ଶୁଖିଲା କାଠ ନେଇ ଘରେ ରଖିବେ, ମୁଁ ମରିଗଲେ କାମରେ ଲାଗିବ। ଏଭଳି ଏକ ଅସ୍ୱାଭାବିକ ଉତ୍ତର ପ୍ରଶ୍ନକର୍ତ୍ତାଙ୍କୁ ହତବାକ୍ କରିଦେଲା। ଚୁପଚାପ ଠିଆ ହୋଇଥିଲେ ସେ। ବୃଦ୍ଧ ପୁଣି କହିଲେ, ଏଇ କିଛି ଦିନ ତଳେ ମୋ ମୁଣ୍ଡଟା ବୁଲେଇ ଦେଲା, ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲି। ବୋଧହୁଏ ସେଇଥିରୁ ସେମାନେ ଅନୁମାନ କରିନେଇଛନ୍ତି ଯେ ମୋର ଆୟୁଷ ଆଉ ବେଶୀ ଦିନ ନୁହେଁ। କିଛି ସମୟର ନୀରବତା। ବୃଦ୍ଧ ପୁଣି କହିଲେ, ଖାଲି ସେତିକି ନୁହେଁରେ ବାପା, ନିର୍ଦ୍ଦେଶ ଅନୁସାରେ ମୁଁ ଏଠିକି ପୁଅକୁ ଅପେକ୍ଷା କରିଛି। ସେ କୁରାଢ଼ି ନେଇ ଆସୁଛି, ଗଛ ଉପରକୁ ଚଢ଼ି ଗୋଟେ ଦୁଇଟା ଡାଳ ହାଣିଲେ ସେସବୁ ଘରକୁ ବୋହି ନେବାରେ ମୁଁ ସାହାଯ୍ୟ କରିବି। ଆଗନ୍ତୁକ ନିଜର ଅସ୍ତିତ୍ୱ ହରାଇ ବସିଥିଲେ ଯେମିତି। ବୃଦ୍ଧ ନୁହେଁ, ବରଂ ତାଙ୍କର ମତିଭ୍ରମ ହୋଇ ଆସୁଥିଲା ବୋଧେ। ଗଛର ଗଣ୍ଡିକୁ ଆଉଜି ପଡ଼ି ନରମ ଓ ଆର୍ଦ୍ର ସ୍ୱରରେ ବୃଦ୍ଧ କହିଲେ, ମୋର ମୃତ୍ୟୁ ପୂର୍ବରୁ ନିଜେ ପ୍ରସ୍ତୁତ ହେଉଛି, ନିଜ ଶବଦାହ ନିମନ୍ତେ ନିଜେ ଜାଳେଣି ସଂଗ୍ରହ କରୁଛି। ଏଇ ତ ବାର୍ଦ୍ଧକ୍ୟ, ଆଗାମୀ ମୃତ୍ୟୁକୁ ଅପେକ୍ଷା। ପ୍ରଶ୍ନ ପଚାରୁଥିବା ବ୍ୟକ୍ତି ବୃଦ୍ଧଙ୍କ ମୁଖମଣ୍ଡଳକୁ ଅପଲକ ନୟନରେ ଚାହିଁଥିଲେ। ଚଳନ ଶକ୍ତି ହରାଇ ବସିଥିଲେ ଯେମିତି। ଛାତି ଥରାଇ ବାହାରି ଆସିଲା ଗୋଟେ ଦୀର୍ଘ ନିଶ୍ୱାସ।